ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କୁ ଅପମାନ। ଏଠି ଯାତ୍ରା ପ୍ୟାଣ୍ଡେଲ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଅପମାନ। ସବୁ କ୍ଷେତ୍ରରେ ଖାଲି ଅପମାନ ଚାଲିଛି ଭାଇ। ଯେଉଁଠି ବି ଦେଖ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଭାଇ ସବୁ କିଛି। ଯାତ୍ରା ପ୍ୟାଣ୍ଡେଲ ଉପରେ କେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଖେଳଣା ବନାଯାଉଛି ତ କେଉଁଠି ପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରାଯାଉଛି। କେଉଁଠି ପ୍ରଭୁ ଜଗନ୍ନାଥଙ୍କୁ ପାଦର କଟାଯାଉଛି ତ କେଉଁଠି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯାତ୍ରା ପ୍ୟାଣ୍ଡେଲର ଗୋଟେ ଝୁକର ବନେଇ ସାରିଲେଣି। ଯେତେବେଳେ ଓଡ଼ିଶା ସରକାର ଯେତେବେଳେ ଠିକ୍ ଥିଲେ, ସେତେବେଳେ ସବୁ ଲୋକ ଏଠି ଠିକ୍ ଥିଲେ। ଏବେ ତ ଓଡ଼ିଶା ସରକାର ଠିକ୍ ଅଛି, ସବୁ ପ୍ରଶାସନ ବି ଠିକ୍ ଅଛି। କ'ଣ ପାଇଁ ଅପମାନ ହେଉଛି ଭଗବାନ? ନା ଏଠି ପୁଲିସ ପ୍ରଶାସନ ଏଠି କିଛି ମୁହଁ ଖୋଲୁଛି, ନା ଓଡ଼ିଶା ସରକାର ଏଠି ମୁହଁ ଖୋଲୁଛି, ନା ଏଠି ପବ୍ଲିକ ନା ମୁହଁ ଖୋଲୁଛନ୍ତି। କେହି ବି ମୁହଁ ଖୋଲୁନାହାନ୍ତି। ଯଦି ପ୍ରଭୁ ଜଗନ୍ନାଥଙ୍କୁ ଏଠି ଅପମାନ କରାଗଲା, 6 ମାସ ପାଇଁ ଜେଲ୍ ଦିଆଯାଉଛି, ତ ଯେଠି ପ୍ରଭୁ ଜଗନ୍ନାଥଙ୍କୁ ଡେଲି ଡେଲି ଅପମାନ କରାଯାଉଛି, ଦର୍ଶକମାନେ ଦେଖିକି ଖୁସି ହେଇଯାଉଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଜାଣିଥିବେ, ଏବେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ସାରା ଅପମାନ ମିଳିଛି। ଅପମାନ କେଇଠି ମିଳିଛି? କେତେବେଳେ ଦେଖିବ, ଯାତ୍ରା ପ୍ୟାଣ୍ଡେଲ ଉପରେ ପ୍ରଭୁଙ୍କୁ ଅପମାନ। ଦିନେ ନେଇକି 2 ଦିନ ପାଇଁ ସବୁବେଳେ ଅପମାନ କରାଯାଉଛି। ତ ଆଉ କୋଉଠି ପ୍ରଭୁ ଜଗନ୍ନାଥ କେଇଠି ପାଦର ଚିତ୍ର କାଟିକି ଅପମାନ, ତ କେଇଠି ପ୍ରଭୁ ଜଗନ୍ନାଥଙ୍କୁ ଝୁକର ବନେଇକି ଅପମାନ। ତ ଓଡ଼ିଶା ସରକାର ଏଠି କରୁଛି କ'ଣ? ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଯେତେବେଳେ ଗୋଟେ ଛୋଟ ଭୁଲ ହେଇଯାଇଥିଲା, ପ୍ରଭୁ ଜଗନ୍ନାଥଙ୍କୁ ପଛର ବାନ୍ଧିକି ଅଣାଯାଉଥିଲା, ସେତେବେଳେ କୋଉ ଭଳିଆ ଶାସ୍ତି ଦିଆଯାଇଥିଲା ତାଙ୍କମାନଙ୍କୁ, ସେଟା ସାରା ଓଡ଼ିଶା ବିଶ୍ୱ ଜାଣିଛି। କିନ୍ତୁ ଏଟା ତ ଭାଇ ସମସ୍ତେ ଜାଣିଛନ୍ତି, କିନ୍ତୁ ଏତେ ମାନେ କେହି ବି ମୁହଁ ଖୋଲୁନାହାନ୍ତି। ଓଡ଼ିଶା ସରକାର ଭାଇ, ମୁଁ ବୁଝିପାରୁନି। ଓଡ଼ିଶା ସରକାରଙ୍କୁ ଆମେ ଏତେ ଖୁସିରେ ବନେଇଲେ ଆଉ ଏତେ ଭଲ ପାଇବା ଦେଇକି ବନେଇଲେ, କିନ୍ତୁ ଓଡ଼ିଶା ସରକାର ଏଠି ମୁହଁ ଖୋଲୁନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଏଠି ଚିତ୍ର କାଟିକି ଅପମାନ। ଯେଠି ନିଜେ ନିଜେ ଭୁଲ ମାଗି ଦଉଛି କି ମୋର ଭୁଲ ହେଇଯାଇଛି, ପ୍ରଭୁ ଜଗନ୍ନାଥଙ୍କ ଚିତ୍ର କାଟିକି ସେଇଠି ତାଙ୍କୁ କିଛି ବି କୁହାଯାଉନି। ପୁଣି ଖାଲି ଅନୁମତି ଦିଆଯାଉଛି ମିଟେଇବା ପାଇଁ, ବାସ୍। ଏଠି ଭାଇ ଗୁଡ଼ ବାଜିଗଲା ଯେ ଏଠି ବିଷ୍ଣୁ କହିଲା ପରେ ବି ଭାଇ ଛାଡୁନାହାନ୍ତି। ସେଠି ପ୍ରଭୁ ଜଗନ୍ନାଥଙ୍କ ମାନଚିତ୍ର ଭାଇ ପାଦ ତଳେ ଦିଆଯାଇଛି, ସେଟା ଭାଇ ଛାଡ଼ି ଦିଆଯାଉଛି। ଭାଇ, ଯୋଉ ଭାଇ ଆମର ଚିତ୍ର କାଟୁଛନ୍ତି, ସିଏ ବି ଭାଇ ଗୋଟେ ହିନ୍ଦୁ। ହିନ୍ଦୁ ହେଇକି ହିନ୍ଦୁର କାମ ଭାଇ ନ କରିକି ସେ ଏଇଭଳିଆ କାମ କରୁଛନ୍ତି। ଗୋଟେ ମୁସଲମାନ ଯଦି ଏଇଭଳିଆ କାମ କରିଥିବ ନା, ତାକୁ ବି ଖରାପ ଲାଗିବ। କିନ୍ତୁ ଇଏ ତ ଗୋଟେ ହିନ୍ଦୁ ହେଇକି ଭାଇ ଏଇଭଳିଆ କାମ କରୁଛି। କିନ୍ତୁ ଇଏ ନିଜକୁ ନିଜ ଭଲ ଭାବୁଛି। କ'ଣ ପାଇଁ ଭଲ ଭାବୁଛି? କାହିଁକିନା ଏତେ ମଧ୍ୟ ଓଡ଼ିଶା ସରକାର କିଛି ବି ମୁହଁ ଖୋଲୁ ନାହିଁ। ଓଡ଼ିଶା ସରକାର ତ ଭାବୁଛି ଯୋଉଟା କରିଛି, ସେ ବହୁତ ଭଲ କାମ କରିଛି। ଓଡ଼ିଶା ସରକାର କ'ଣ ଭାବୁଛନ୍ତି, ମୁଁ ତ ଭାଇ ଜାଣି ନାହିଁ। କିନ୍ତୁ ଓଡ଼ିଶା ସରକାର କିନ୍ତୁ ଏଇ କଥାଟା ଭାବୁଛନ୍ତି କି ଯାହା ହଉଛୁ ଭାଇ, ବହୁତ ଭଲ ହଉଛୁ। କାହିଁକି ନା ପ୍ରଭୁ ଜଗନ୍ନାଥଙ୍କୁ ଏଇଭଳିଆ ଅପମାନ, କମ୍ ସେ କମ୍ ଟିକେ ତ ମୁହଁ ଖୋଲିବା ଦରକାର। ଓଡ଼ିଶା ସରକାର, ଆମେ ତମକୁ ଏତେ ଭଲ ପାଇବା ଦେଇକି ଏ ଓଡ଼ିଶା ସିଏମ୍ ବନେଇଥିଲେ, କ'ଣ ଏଇ ଦୃଶ୍ୟ ଦେଖିବା ପାଇଁ? ଏତେ ସାରା ଭଗବାନଙ୍କୁ ଅପମାନ, ଏଠି ଜେଲ ଦଣ୍ଡରେ ଦିଆଯାଉଛି, ଆଉ କିଛି ବି ନୁହଁ। କିଏ ପଇସା ପାଇଁ ବୁଡ଼ି ହଉଛି ତ କିଏ ପଇସା ପାଇଁ ଭାଇ ପାଗଳ ହେଇଯାଉଛି। ଏଇଭଳିଆ ଏବେ ଚାଲିଛି ଆମ ଦେଶର। ଓଡ଼ିଶା ଲୋକ ହେଇକି ଯଦି ଓଡ଼ିଶାରେ ଏଇଭଳିଆ କାମ ହେଇପାରୁଛୁ, ବାହିର ଦେଶର ମାନେ କୋଉ କୋଉ କାମ କରିବେ, ଆପଣ ଥରେ ଭାବନ୍ତୁ। ଯେଠି ଓଡ଼ିଶା ସରକାର ଭାଇ ମୁହଁ ଖୋଲୁନାହାନ୍ତି, ଯେଠି ପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରାଯାଇଛି, ଆଉ ବାହିରେ ଲୋକ ଛାଡ଼, ବାହିର ଲୋକ ବି କ'ଣ ବି କରିପାରିବେ? ସେ କିଛି କରିପାରିବେ। ଯେଠି ଓଡ଼ିଶା ସରକାରଙ୍କର ହକ୍ ହେଇକି ସେ ଯେଠି ହକ୍ର କିଛି ବି କାମ କରିପାରୁନାହାନ୍ତି, ତ ଆଉ ବାକି ଲୋକ କ'ଣ କରିବେ? ଆମେ ଭାବୁଥିଲେ କି ଆମେ ଏଥର ଗୋଟେ ନୂଆ ସିଏମ୍ ଆମେ ବନେଇଛେ, ତ ବହୁତ ଭଲ ବନେଇଛେ। ଭାଇ, ଏମିତିକା ସିଏମ୍ ଭାଇ ଖୋଜିଲେ ମିଳିବନି, ଅଣ୍ଡାଲେ ବି ମିଳିବନି। କାରଣ ଏତେ ସାରା ସିଏମ୍, ଏତେ ସାରା ଭଲ ପାଇବା ସିଏମ୍ ଙ୍କ ଦିହରେ ଅଛି ଭାଇ, ଜଣା ପଡୁନଥିଲା, କିନ୍ତୁ ଏବେ ଜଣା ପଡିଲା ଭାଇ। ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର।